ହାଏ ଫ୍ରେଣ୍ଡ, କେହି କେହି କୁହନ୍ତି ଜୀବନଟା ଆମର ବହୁତ ଛୋଟ, ସେଥିପାଇଁ ଯେତେ ଦିନ ବଞ୍ଚିବା ସୁଖରେ ବଞ୍ଚିବା। ଆଉ କେହି କେହି କୁହନ୍ତି, ଆମେ ସୁଖରେ କେମିତି ବଞ୍ଚିବା? ଆମ ଘରେ ତ ବହୁତ ଅଭାବରେ ଅଛୁ, ମାନେ ବହୁତ ଦୁଃଖରେ ଅଛୁ, ମାନେ ବହୁତ ଟେନସନ୍ରେ ବି ଅଛୁ। ତ ଆମକୁ ସୁଖ କେମିତି ଆସିବ? ଆମେ ଖୁସି କେମିତି ହେଇପାରିବା? ମୁଁ ଗୋଟେ କଥା ଭାବେ, ଯଦି ଆମ ଲାଇଫ୍ରେ ଦୁଃଖ ନଥାନ୍ତା ନା, ଆମେ ସୁଖର ମାନେ ଖୁସିର ମହତ୍ତ୍ୱଟା ଆମେ ବୁଝିପାରନ୍ତେନି। କାହିଁକିନା କହିବାକୁ ଗଲେ ଗୋଟେ ମାନେ ଉଦାହରଣ ସ୍ୱରୂପ ମୁଁ ଦେଉଛି ଯେ ଆମେ ଜଣେ ବହୁତ ଷ୍ଟ୍ରଗଲ୍ କରିକି ଗରିବ ଘର ପିଲାଟେ ପଢ଼ିଛି, ବହୁତ ଷ୍ଟ୍ରଗଲ୍ ତା ଲାଇଫ୍ରେ କରିଛି। ଯେତେବେଳେ ସେ ଗୋଟେ ଭଲ ଜବ୍ ପାଇଥିବ, ମାନେ ତା'ର ସେ ଯେଉଁ ଖୁସିଟା ମାନେ ଏତେ ପରିମାଣରେ ଅନୁଭବ ହେବ ଯେ ସେ ଫିଲ୍ କରିବ ଯେ ମାନେ ସିଏ ଭାବିବ ଯେ ମୁଁ ମାନେ ଆକାଶରେ ଉଡ଼ୁଛି। କାହିଁକିନା ସେ ଦୁଃଖ ଭିତରେ ଯେଉଁ ସୁଖଟା ଥାଏନି ନା, ସେଇଟାର ଫିଲିଙ୍ଗସଟା ଅଲଗା ପ୍ରକାର, ନିଆରା, ବହୁତ ନିଆରା। ସେଇଥିପାଇଁ ତ କୁହନ୍ତି ଆମକୁ ସୁଖ ଦୁଃଖରେ ହିଁ ଜୀବନ, ସୁଖ ଯେଉଁଠି ଦୁଃଖ ବି ସେଇଠି। ସେଥିପାଇଁ ଆମକୁ ଯଦି ହସିବାର ଅଛି ନା, କାନ୍ଦିବାକୁ ବି ଦିନେ ପଡ଼ିବ। କିନ୍ତୁ ତା ମାନେ ଆମକୁ ବୁଝିବାକୁ ହେବ ଯେ ସୁଖ ସବୁଦିନ ପାଇଁ ଆମ ଜୀବନରେ ରହିଥାଏନି କି ଦୁଃଖ ଆମ ଜୀବନରେ ସବୁବେଳେ ରହିବନି। ସେଥିପାଇଁ ତ କୁହନ୍ତି ସୁଖ ଦୁଃଖ ଭରା ଏଇ ଜୀବନ। ସେଥିପାଇଁ ଆପଣମାନେ ସବୁବେଳେ ଦୁଃଖ ଆସିଲେ ବି ଆପଣମାନେ ହସନ୍ତୁ ଆଉ ସବୁବେଳେ ଟେନସନ୍ ଫ୍ରି ହିଁ ରୁହନ୍ତୁ। ଗୋଟେ ମନ ଭିତରେ ଭାବନ୍ତୁ ଯେ ଆଜି ଏଇଟା ଦୁଃଖଟା ଅଛି, କାଲିକି ନଥିବ। ସେଇ ଦମ୍ଭରେ, ସେଇ ସାହସରେ, ସେଇ କନଫିଡେନ୍ସରେ ଆଗକୁ ବଢ଼ନ୍ତୁ। ଦେଖିବେ ଜୀବନର ଯେତେ ଦୁଃଖ କଷ୍ଟ ଟେନସନ୍ ଆସିବ ନା, ସେ ଆପଣମାନଙ୍କୁ କେବେ ବି କେବେ ବି କନ୍ଧେଇ ପାରିବନି କି କେବେ ବି ଆପଣ ଧୈର୍ଯ୍ୟହୀନ ହୁଅନ୍ତୁନି। ସବୁବେଳେ ଧୈର୍ଯ୍ୟର ସହିତ ଆଗେଇ ଯାଆନ୍ତୁ ଆଉ ସବୁବେଳେ ଭାବନ୍ତୁ ଯେ ଆଜି ଏଇଟା ଅଛି, କାଲିକି ନଥିବ। ଆଉ ଯେଉଁଟା ଅଛି ସେଇଟାରେ ହିଁ ଆମେ ଖୁସି ହେଇଯିବା ଭଲ। ଆଉ ଯେଉଁଟା ନାହିଁ ସେଟାକୁ ନେଇକି ଆମେ ମନ ଦୁଃଖ କରିବା, ଅନ୍ୟ ସହିତ କମ୍ପେୟାର କରିବା, ଅନ୍ୟ ସହିତ ସିଏ ଭଲରେ ଅଛି ଆମେ ଦୁଃଖରେ ଅଛି ସେଇଟା ଭାବିବାନି। ସବୁବେଳେ ଭାବିବା ଆମ ପାଖରେ ଯେଉଁଟା ଅଛି ଆମେ ସେଇଥିରେ ହିଁ ଖୁସି ହେଇଯିବା। ଦେଖିବେ ଆପଣ ଲାଇଫ୍ରେ କେବେ ବି ଦୁଃଖ ଆପଣଙ୍କୁ ହରେଇ ପାରିବନି। ସବୁବେଳେ ପାଇଁ ଆମେ ହସୁଥିବା। ଆଉ ଆଉ ଗୋଟେ ହେଲା ଖୁସିରେ ଆମ ହସରେ ଆମକୁ ଗୋଟେ ମାନେ ସବୁଠୁ ବଡ଼ ଏନର୍ଜି ମିଳେ। କାହିଁକିନା କୁହନ୍ତି, ମୁଁ ବି ଦେଖିଛି, ଶ୍ରୀକୃଷ୍ଣ ସବୁବେଳେ ତାଙ୍କ ଜୀବନରେ ଯେତେ ବି ଦୁଃଖ ଆସେ ସେ ସବୁବେଳେ ସ୍ମାଇଲ୍ କରନ୍ତି। ତାଙ୍କ ଲାଇଫ୍ରେ ବି ବହୁତ ଦୁଃଖ ଆସିଛି, କିନ୍ତୁ ସିଏ ସବୁବେଳେ ହସି ହସିକି ସେସବୁକୁ ସହିଯାଆନ୍ତି ଆଉ ସେସବୁର ସମାଧାନକୁ ସେ ହସି ହସି କରନ୍ତି। ସେଥିପାଇଁ ତ ଆପଣମାନେ ସବୁବେଳେ ସବୁ କଥାରେ ସ୍ମାଇଲ୍ କରନ୍ତୁ ଆଉ ମନ ଭିତରେ ଗୋଟେ ପଜିଟିଭ୍ ଚିନ୍ତାଧାରା ରଖନ୍ତୁ ଯେ ହଁ, ଏଇଟା ହେଇପାରିବ, ଆଗକୁ ଭଲ ହିଁ ହେବ, ଖରାପ ହେବନି, ଆଗକୁ ଭଲ ହିଁ ହେବ। ଆଉ ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖିକି ଆଗକୁ ବଢ଼ନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ କେତେ ସରଳ ଆଉ ସିମ୍ପଲ୍ ହେଇଯିବ। ଆଉ କେବେ ବି ଆପଣ ମନରେ କେବେ ବି ସେମିତି କିଛି ଅଲଗା ଧାରଣା ରଖନ୍ତୁନି। ଜୀବନକୁ ବଞ୍ଚିବାକୁ ହେଲେ ଭଗବାନ କେତେ ମୂଲ୍ୟ ଭଲ ମାନେ ଜୀବନ ଆମକୁ ଦେଇଛନ୍ତି, ଅମୂଲ୍ୟ ଜୀବନ କହିବାକୁ ଗଲେ। ସେଥିରେ ଆମେ କିଛି ଭଲ କାମ କରିବା, ଆମକୁ ଆମେ କେମିତି ଖୁସିରେ ରହିବା ସେଇଟା ଆମେ ଚିନ୍ତା କରିବା। ସେଇଟା ହେଉଛି ସବୁଠୁ ବଡ଼ କଥା। ଅନ୍ୟ କାହାକୁ ଦେଖିକି, ଅନ୍ୟ କାହା ସହିତ ତୁଳନା କରିକି, ଅନ୍ୟ କାହା କଥା ଶୁଣିକି ଆମେ ମନ ଦୁଃଖ କରିବା, ସେଇଟା ସବୁଠୁ ବଡ଼ ବୋକାମି। କାହିଁକିନା ଅନ୍ୟ ସହିତ ଆମେ ସମାନ ହେବାଟା ଠିକ୍ ନୁହଁ। ତା ଭିତରେ କିଛି ପଜିଟିଭ୍ ଥିଲେ ବି ଆମ ପାଖରେ ବି କିଛି ପଜିଟିଭ୍ ଅଛି, ଯେଉଁଟାକି ଆମେ ଦେଖିପାରୁନେ। ଆଉ ତା'ର ସବୁବେଳେ ସିଏ ଭଲରେ ଅଛି, ଆମର ବି ଦିନେ ଭଲ ଆସିବ। ଆଜି ଦୁଃଖଟା ସବୁବେଳେ ଆମ ପାଖରେ ରହିଥିବନି, ଆଜି ଅଛି କାଲିକି ଚାଲିଯିବ। ଏଇ କଥା ସବୁବେଳେ ମନକୁ ଆଣନ୍ତୁ। ଦେଖିବେ ଆପଣ ଲାଇଫ୍ରେ ସବୁବେଳେ ଖୁସିରେ ରହିବେ। ରଖୁଛି, ମୁଁ ଆପଣଙ୍କର ଛୋଟ ୟୁଟ୍ୟୁବର ଫ୍ରେଣ୍ଡଟିଏ। ଯଦି ଆପଣଙ୍କୁ ମୋ କଥା ଟିକେ ଭଲ ଲାଗିଥାଏ ଶୁଣିବାକୁ, ଛୋଟ ଲାଇକ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ, ସ୍ମାଇଲ୍ ପ୍ଲିଜ୍ ଅଞ୍ଜୟ। ତମ ପକ।